नमस्कार पिल्लाने, आज आम ओडिया साहित्य बहर प्रकृत बंधु विषय पढ़वा। विषय लेखक होंगे गोपाल चंद्र प्रहराज, जे कि एठार निजर अनुभूति वर्णना करने सह प्रकृत बंधुर महत्व संपर्क आलोकपात करिछन्ति। आमे जानिजे एही प्रकृत बंधु विषय लेखक होंगे गोपाल चंद्र प्रहराज, जे कि 1874 मसीह जन्मग्रहण कर 1945 मसीह मृत्युवरण करते। गोपाल चंद्र प्रहराज कटक जिला सिद्धेश्वरपुर ग्राम से जन्मग्रहण करते। से आईन विद्या लाभ कर कटक आईन व्यवसाय करते। जड़े मौलिक चिंता मूलक तथा हास्य और व्यंगात्मक प्रबंध लेखक भावरे से सुपरिचित थिले। ओडिया साहित्य रे से थिले प्रसिद्ध रम्य रचक। पूर्णचंद्र ओडिया भाषाकोश तांकर प्रतिभार एक कालजे निदर्शन मध्य थिला। गोपाल चंद्र प्रहराज को रचित प्रकृत बंधु एही विषयटी भंज प्रदीप 1100 वर्ष प्रथम संख्या रे प्रकाशित दुनिया रीति प्रबंध रु संकलित होई अछि। एही प्रबंध रे लेखक दुनिया रे रीति बंधुता नाम रे किपरि छळना करा जाउछि, तिक्तता प्रकृत बंधुर महात्म्य संपर्क रे वर्णना करिछन्ति। पूर्व पाठ रे आमे पढ़िथिले उत्तम बंधुर लक्षण माने पंडित माने कोन कोन कहिछन्ति। प्रकृत मित्र मित्र को पापरु निवृत्त करती, सर्वदा मित्रंकर हित साधन रत होती, मित्रंकर गोपनीय विषय मान गोपन रखती, मित्रंकर अप्रकटित गुण मान प्रकटित करती, संपद काल रे पाखरे रहिबा को आग्रह प्रकाश न करी मित्रंकर विपद रे तांक पाखरे रुहंती। वर्तमान आमे एही पाठटी रे आरंभ करिबा। लेखक लेखिछंती सेतिकि रे जेबे पाठ सरी थांदा तेबे अवश्य रक्षा होई थांदा, ओ कवि लेखि न थांदे हतभागार कांदु कांदु एमिदि दिन सरे नाही। संसार रे देखा जाए जे अधिकांश बंधुता हेतुक बा कामर पियारा बंधुता, से बंधुतरु 15 पण 19 गंडा महाप्रसाद बा खोदांग नाम उपरे गढ़ा होई थाए। से महाप्रसाद बा खोदांग नामर निसारे मु सेति मध्यरो 15 पण बंधुक हाथ को मो बाड़ी दुआरर गली कबाटर कंची बढ़ाई देथिली। बढ़ाई देथिली न कही मु से निसारे चूर थिबा बेले से माने मो अंटारु से कंचीटे काढ़ी नेइथिली। एठारे आमे गोंडा गोटे कठिन शब्द जहार अर्थ हेउची चारि। लेखक लेखुचंती काम सरिला बंधुता बंधन हुगुला होइगला, किंतु कंचीटे बंधुक अख्तियार रे रहिला। पूणी केते बंधु मोठारु इप्सित उपकार बा काम हासिल करि सरी देखिले जे मो विपक्ष को अनुसरण करिले तांकर भविष्यत आहुरी उपकार हेबो, अतएव मो विपक्ष को आश्रा कली मो नामरे दुर्नाम रटना एमंत कि मो विरुद्ध रे धर्माधिकारण समाज इजलस रे साक्ष्य देबा को कुंठित मध्य हेले नाही। एठारे कठिन शब्द इप्सितर अर्थ हेउची आशा। दिने महात्मा ईश्वरचंद्र विद्यासागर को आसी जने रिपोर्टर कहिले अमुक आपण को नामरे भारी दुर्नाम रटना करुछंती। महापुरुष यह सुनी टिके गुम खाई बसीगले। रिपोर्टकारी एही तृष्णी भावर कारण पचारिबारु ईश्वरचंद्र कहिले निंदाकारीकर मु केबे कोनोसी उपकार करिछि कि नाही एही कथार हेज करूथिली। मु तांकर
କେବେ କିଛି ଉପକାର କରିଛି ବୋଲି ମୋର ସ୍ମରଣ ତ ହେଉନାହିଁ। ଏପରି ଅବସ୍ଥାରେ ସେ କାହିଁକି ମୋ ନାମରେ ଦୁର୍ନାମ କରିବାରେ ମାତିଛନ୍ତି ମୁଁ ବୁଝିପାରୁନାହିଁ। ଫଳରେ ଦେଖାଯାଏ ଯେ ବହୁ ସ୍ଥଳରେ ତୁମେ ଯାହାଙ୍କର ଉପକାର କରିଥାଓ, ଯେ ତୁମ ଅର୍ଣ୍ଣରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ବଦଳରେ ପ୍ରତିପକାର ବା ଅନନ୍ତ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ ଓ ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। ଏହି ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି ବା ଯେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନାହାନ୍ତି, ସେ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବା ପାଇଁ ଆସି ପହଞ୍ଚିବେ। କିନ୍ତୁ ଆପଣଙ୍କ ଉପକାରର ପ୍ରତି ଉପକାରରେ ଯେ ଧର୍ମତଃ ବାଧ୍ୟ, ସେ ଦିହ ପଛା ଦେବେ, ବରଂ ଆପଣଙ୍କୁ ଅକାଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତିକି ବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ଲେଖକ ଏଠାରେ କହୁଛନ୍ତି, ମୁଁ ଦୀର୍ଘ 57 ବର୍ଷ ଅନୁଭବର ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ଅଙ୍ଗେ ନିଭାଇଛି। ସେଥିପାଇଁ ମହାଜନମାନେ କହିଛନ୍ତି, ଫଳର କାମନା ନ ରଖି ପ୍ରତ୍ୟୁପକାରର ଆଶା ନ କରି ପରିଶୋଧ ପାଇବାର ଇଚ୍ଛା ନ କରି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଚାଲ। ଯେଉଁଠାରେ ଆଶା ରଖି ପରୋପକାର ବା ବନ୍ଧୁତା କରିବ ସେଠାରେ ନିଶ୍ଚୟ ଚିଆଁ ପାଇବ। ତେବେ ସଂସାରର ନିଃସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ତ ମୁଁ କହୁନାହିଁ, କିନ୍ତୁ ଏ ନିଃସ୍ୱାର୍ଥ ଓ ଅଣହେତୁକ ବନ୍ଧୁତା ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ଲେଖକ କହୁଛନ୍ତି, ବିପଦ ବେଳେ ବନ୍ଧୁ ପ୍ରକୃତ ବନ୍ଧୁର ପଦବାଚ୍ୟ, ନଚେତ୍ ଦୃଢ଼ ରକ୍ତ ସମ୍ପର୍କ, ଦୃଢ଼ କର୍ମ ସମ୍ପର୍କ ଆଦି ଜନିତ ବନ୍ଧୁତାକୁ ବନ୍ଧୁତା ବୋଲି କୁହାଯାଇ ନପାରେ। ଅଫଳ ପେପ୍ସୁ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଏଥିପାଇଁ ତ ଭଗବାନଙ୍କୁ ଦୀନବନ୍ଧୁ କୁହାଯାଇଛି। ଏକା ସେହି ବନ୍ଧୁ ପଦବାଚ୍ୟ, ଅନ୍ୟ ସବୁ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡ଼ି। ଅନ୍ୟ ସବୁ ବନ୍ଧୁ କାମର ପିଆରା, ନାମର ପିଆରା, ଦାମର ପିଆରା। ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କ ଉପକାର କରିପାରିବ, ବହୁ ଲୋକଙ୍କୁ ସନ୍ତାଇ ପାରିବ, ବହୁ ଲୋକଙ୍କ ଉପରେ ଅଧିକାର ଜମାଇ ପାରିବ, ବହୁ ଲୋକଙ୍କ ଗୋଛି ଓ ଗଳା କାଟିପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରେ ଦେଖିବ ଯେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ, କିନ୍ତୁ ତୁମ ପାଦରେ ଧନଜନ ଗୋପଲକ୍ଷ୍ମୀ ଢାଳିବାକୁ ବସିବେ, କିଏ ତାଙ୍କ ଇଜ୍ଜତ ହୁରୁମତ ତୁମ ଆଗରେ ଅଜାଡ଼ି ଦେବେ। ଏଠାରେ କଠିନ ଶବ୍ଦ ଇଜ୍ଜତ ହୁରୁମତର ଅର୍ଥ ହେଉଛି ସମ୍ମାନ ସମୂହ। ଇହଲୋକର କଥା ଗାଧୋଇ ଯାଉ, କେହି କେହି ତାଙ୍କର ପାରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆର ଅଛନ୍ତି ବୋଲି କହିବେ, ଓ ତୁମର ଲୋଡ଼ା ହେଲେ ବାଘ ଦୁଧ, ପିମ୍ପୁଡ଼ି ରକତ, ପୋତଗର ପିତ, ଆକାଶ କୟାଁ, ନିର୍ମୂଳି ମୂଳ, ସାପ ଗୋଡ଼, ବେଙ୍ଗ ଜିଭ ଆଣିବାକୁ ବାହାରି ପଡ଼ିବେ। କିନ୍ତୁ ଈଶ୍ୱର ନ କରନ୍ତୁ ବା ଈଶ୍ୱରଙ୍କ ଦୟାରୁ ହେଉ ବା ବେନୁଗ୍ରହରୁ ହେଉ, ତୁମେ ସେ ପାଦରୁ
ବା ପଦରୁ ଯେଉଁଦିନ ଖସିବ ତହିଁ ଆର ଦିନ କୁଆ କା କା ନ କରୁଣୁ ତୁମର ପଦାଧିଷ୍ଠାନ ଜନିତ ବନ୍ଧୁଯାକ ସମସ୍ତେ ଭଟ୍ଟା ପଡ଼ିଯିବେ ଓ କେତେକ ପୁଣି ତୁମ ବିପକ୍ଷରେ ହତିଆର ଧରି ଠିଆ ହୋଇଯିବେ ଓ ତୁମ ଶ୍ରୀଅଙ୍ଗରେ ଘାଉଡ଼ୁ ଲଗାଇବାକୁ ମଧ୍ୟ କୁଣ୍ଠିତ ହେବେ ନାହିଁ। ଯାହାଙ୍କ ସଙ୍ଗେ କାଲି ଜଡ଼ା ତେଲ ମେଣ୍ଢାବାଳ ସମ୍ପର୍କ ଥିଲା ତାହା ଆଜି ତାଙ୍କ ସଙ୍ଗେ ଝୋଟ ନିଆଁ ସମ୍ପର୍କ ଉପୁଜିବ। ଆଜି ଯେ ବନ୍ଧୁତା ସନେ କାଲି ସେ ଅରାତି ପାଲଟିବେ। ବାଘର ଘରେ ମିରିଗର ନାଟ ଲାଗିଯିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ବନି ଚାହିଁଥିବା। ଏହି ବିଷୟରେ ଆମେ କ'ଣ ଶିଖିଲେ? ଏହି ବିଷୟରେ ଆମେ ଶିଖିଲେ ଯେ ବାଧ୍ୟ ବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। ଏତତ୍ ବ୍ୟତୀତ ଲେଖକ ମଧ୍ୟ ଏହି ପ୍ରବନ୍ଧରେ ବନ୍ଧୁତା ନାମରେ କିପରି ଭାବରେ ଛଳନା ହୋଇଥାଏ ଏବଂ ଦୁନିଆର ରୀତି ତିକ୍ତତା ଏବଂ ପ୍ରକୃତ ବନ୍ଧୁର ମହତ୍ଵ ଓ ଚମତ୍କାର ସମ୍ପର୍କରେ ନିଖୁଣ ଭାବରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହିପରି କିଛି ନୂଆ ଗଳ୍ପ ଜାଣିବା। ଆଶା କରୁଛି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଥିବା।